ଜଗନ୍ନାଥ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ ସବୁଥର ଭଳି କ'ଣ କ'ଣ ନୂଆ ନୂଆ ଜବ୍ ଆସିଛି ତାର ଅପଡ଼େଟ୍ ଦେବି। ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ କ'ଣ ଭ୍ୟାକେନ୍ସି ଆସିଛି ସେ ବିଷୟରେ କହିବି। ତା ଛଡ଼ା ଫ୍ରେଣ୍ଡ ସବୁଥର ଭଳି ରିସେଣ୍ଟ ଜବ୍ ସେକ୍ସନରେ ମଧ୍ୟ କ'ଣ କ'ଣ ନୂଆ ନୂଆ ଜବ୍ର ଅପଡ଼େଟ୍ ଆସିଛି ସେ ବିଷୟରେ ମଧ୍ୟ କହିବି। କିନ୍ତୁ ସବୁଥର ଭଳି ଫ୍ରେଣ୍ଡ ସେଇ ଗୋଟେ କଥା କହୁଛି, ଭିଡ଼ିଓ ଡେସ୍କ୍ରିପ୍ସନରେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଥ୍ରୋରେ ଯାଇ ଜଏନ୍ ହୋଇପାରିବେ। ଏବଂ ଫ୍ରେଣ୍ଡ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ଏଇଭଳି ସୁନ୍ଦର ସୁନ୍ଦର ଜବ୍ର ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଗୁଗୁଲରେ ଟାଇପ୍ କରିପାରିବେ aToZ@gov.com। ତ ଫ୍ରେଣ୍ଡ ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ, ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଆପଣଙ୍କର କ'ଣ କ'ଣ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡ ଦେଖନ୍ତୁ, ଦୁଇ ଦିନ ତଳେ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓ କହିଥିଲି, ଯେଉଁ ଆପଣଙ୍କ ଭିଡ଼ିଓ କରିଥିଲି, ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଯେଉଁ ରହିଛି ଯେଉଁ ପିଓର ଭ୍ୟାକେନ୍ସି ରହିଛି ବା ପିଓର ଯେଉଁ ଆପଣଙ୍କର ରେଜଲ୍ଟ ରହିଛି ତା ବହୁତ ଜଲ୍ଦି ଆପଣଙ୍କର ଆସିବ। ଏବଂ ଆପଣମାନେ ବି ମଧ୍ୟ ଜାଣିଥିବେ, ଯଦି ଆପଣ OSSSR ୱେବସାଇଟ୍ ଆପଣ ଦେଖିଥିବେ, ଏଠି ଆପଣ ଜାଣିଥିବେ ଯେ ଏଠି ଆପଣଙ୍କର କ୍ଲିଅରଲି ମେନସନ୍ ଥିଲା ଯେ ଆପଣଙ୍କର ବହୁତ ଜଲ୍ଦି OSSSR ତାର ରେଜଲ୍ଟ, ଯେଉଁ ପିଓର ରେଜଲ୍ଟ ଆସିବ। ଏବଂ ଫ୍ରେଣ୍ଡ ଯେମିତି ମୁଁ କହିଥିଲି ଯେ ଆପଣଙ୍କର ଯେଉଁ ବେଶୀ ଦିନ ଆପଣଙ୍କର ଏହା ଘୁଞ୍ଚିପାରେ, କେଉଁଟା ଘୁଞ୍ଚିପାରେ ନା ଯେଉଁ ଆପଣଙ୍କର ମକ୍ ଟେଷ୍ଟ ଡେଟ୍ ରହିଛି, ଯେଉଁଟାକି ଦେଖନ୍ତୁ ଏଟା ଆପଣଙ୍କର ଦେଖନ୍ତୁ ଯେଉଁଟାକି 6-10 ଅଛି, ଏଟା ଆପଣଙ୍କର ମେ ବି ଘୁଞ୍ଚିପାରେ। ମୁଁ ଏଟା ଆପଣଙ୍କୁ ମଧ୍ୟ କହିଥିଲି ଯେଉଁ ଆପଣଙ୍କର ସ୍କିଲ୍ ଟେଷ୍ଟ ଡେଟ୍ ଅଛି। ବହୁତ ପିଲାମାନେ କହିଥିଲେ ଯେ ସାର୍ ନା ସାର୍ ଘୁଞ୍ଚିବନି, ସେମିତି କିଛି ନାହିଁ। ଆପଣଙ୍କର ପୂର୍ବରୁ ଯେଉଁ ଆସିଥିଲା ସେତେବେଳେ ଘୁଞ୍ଚି ନଥିଲା, ମାନେ ପୂର୍ବରୁ ଯେଉଁ ଆପଣଙ୍କର ଆରଆଇ ଅମିନିୟ ଆସିଥିଲା ସେତେବେଳେ ଘୁଞ୍ଚି ନଥିଲା, ତେଣୁ ଏବେ ବି ମଧ୍ୟ ଆପଣଙ୍କର ଘୁଞ୍ଚିବନି। ବହୁତ ପିଲାମାନେ ବହୁତ ତାଙ୍କର ଅପିନିୟନ ଦେଇଥିଲେ, ତ ଫ୍ରେଣ୍ଡ ସେଟା ତ ଆପଣଙ୍କର ରେଜଲ୍ଟ ଆସିଲେ ଜଣାପଡ଼ିବ। ସେଥିପାଇଁ ମୁଁ ପିଲାମାନଙ୍କୁ ରିପ୍ଲାଏ ଦେଇନଥିଲି କି ପାଇଁ ନା ପିଲାମାନେ କନଫ୍ୟୁଜ୍ ରହୁଛନ୍ତି କାହା ଭିଡ଼ିଓରେ କ'ଣ, କେଉଁ ଚ୍ୟାନେଲରେ କ'ଣ ଭିଡ଼ିଓ ଦେଖୁଛନ୍ତି, କିଏ କହୁଛନ୍ତି ଘୁଞ୍ଚିବ, କିଏ କହୁଛନ୍ତି ଘୁଞ୍ଚିବନି, ପିଲାମାନେ କନଫ୍ୟୁଜ୍ ରହୁଛନ୍ତି। ସେଥିପାଇଁ ଫ୍ରେଣ୍ଡ ମୁଁ ପିଲାମାନଙ୍କୁ ରିପ୍ଲାଏ ଦେଇନଥିଲି କି ପାଇଁ ନା ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି କହି ହେବନି। ମୁଁ ଆପଣଙ୍କୁ ପ୍ରଥମରୁ କହିଥିଲି ଯେ ମୁଁ ମୋ ହିସାବରେ କହୁଛି ଯେ ମୋତେ ଲାଗୁଛି 100% ଆପଣଙ୍କର ଘୁଞ୍ଚିବ ବୋଲି। ତ ସେଟା ତ ଫ୍ରେଣ୍ଡ ଛାଡ଼ନ୍ତୁ, ବର୍ତ୍ତମାନ ସମୟରେ ଆମ ପାଖକୁ ନୂଆ ନୋଟିସ୍ ଆସିଛି, ନୋଟିସ୍ଟି କେତେ ଦୂର ଠିକ୍ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖୁଛି, ନୋଟିସ୍ଟି ଦେଖୁଛି, ଆପଣମାନେ ଡେଟ୍ ଦେଖିଥାନ୍ତୁ, 12 ଆସିଥିଲା ନୋଟିସ୍ଟି। ନୋଟିସ୍ଟି କେତେ ଦୂର ଠିକ୍ ଫ୍ରେଣ୍ଡ ଆପଣମାନେ କହିବେ, ଅଫିସ୍ ଅଫ୍ ଦ କଲେକ୍ଟର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଭଦ୍ରକ ତରଫରୁ ଆପଣଙ୍କର ଆସିଛି, ଯେଉଁଟା ଡିଷ୍ଟ୍ରିକ୍ଟ ପଞ୍ଚାୟତ ଅଫିସର ଭଦ୍ରକ, ଫିଲିଂ ଅଫ୍ ଦ ଅନ୍ଲାଇନ୍ ରିଭର୍ସ ରିକ୍ୱିଜିସନ୍ ଫର୍ ଦ ରିକ୍ରୁଟମେଣ୍ଟ ଅଫ୍ ଦ ପୋଷ୍ଟ ଅଫ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପିଓ ଅଣ୍ଡର PRW ଡିପାର୍ଟମେଣ୍ଟ। ରେଫରେନ୍ସ ନମ୍ବର ଦେଖନ୍ତୁ ଫ୍ରେଣ୍ଡସ୍, ଆଇ ଏମ୍ ଇନ୍ଭାଇଟିଂ ଟୁ ଦ ରେଫରେନ୍ସ ଟୁ ଦ ଲେଟର ଅଫ୍ ଦ ସବଜେକ୍ଟ ସିଟିଡ୍ ଏଭବ୍, ଆଇ ଏମ୍ ଟୁ ସେ ୟାର୍ ଏଜ୍ ପର୍ ଦ ରିକ୍ୱିଜିସନ୍ ରିସିଟ୍ ଫ୍ରମ୍ ୟର୍ ଅଫିସ ଭିଡ଼ିଓ। ଏତିକି ଆପଣଙ୍କର ଯେଉଁ ଭଦ୍ରକ ଡିଷ୍ଟ୍ରିକ୍ଟ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ ଆପଣଙ୍କର ପିଓ ଭ୍ୟାକେନ୍ସିଟା ଏଟା ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ରହିବ। ଡିଷ୍ଟ୍ରିକ୍ଟ ୱାଇଜ୍ ମାନେ କ'ଣ, ମାନେ ପ୍ରଥମରୁ ସବୁ ଡିଷ୍ଟ୍ରିକ୍ଟରୁ ରିକ୍ୱିଜିସନ୍ ଯାଇଥିଲା, ସବୁ ଡିଷ୍ଟ୍ରିକ୍ଟରୁ, କେଉଁ ଡିଷ୍ଟ୍ରିକ୍ଟରୁ 50, କେଉଁ ଡିଷ୍ଟ୍ରିକ୍ଟରୁ 60, କେଉଁ ଡିଷ୍ଟ୍ରିକ୍ଟରୁ 70, କେଉଁ ଡିଷ୍ଟ୍ରିକ୍ଟରୁ 100, ସବୁ ଡିଷ୍ଟ୍ରିକ୍ଟରୁ ରିକ୍ୱିଜିସନ୍ ଯାଇଥିଲା। ରିକ୍ୱିଜିସନ୍ ଗଲା ପରେ OSSR ତାକୁ ୱାନ୍ ଟାଇମ୍ ମାନେ ଏକା ସହିତ ସବୁ ଡିଷ୍ଟ୍ରିକ୍ଟରୁ ମିଶେଇକି ଆପଣଙ୍କର ସେ ଭେକେନ୍ସିଟି କାଢ଼ିଥିଲେ। ଆପଣମାନେ ଯଦି ଜାଣିଥିବେ ସେମିତି ହେଇଥିଲା। କିନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ କଟଅଫ୍ ରହିବ, ମୁଁ ସବୁ ଯଦି ଆପଣମାନେ ତ ପିଓ ଏକ୍ଜାମ୍ ଦେଇଥିବେ ଆପଣମାନେ ଜାଣିଥିବେ, ଆପଣଙ୍କର ଯେଉଁ କଟଅଫ୍ଟା ଫ୍ରେଣ୍ଡସ୍ ରହିବ, ସେ କଟଅଫ୍ଟା ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ଅଲଗା ଅଲଗା ଯିବ, କିଛି ଡିଷ୍ଟ୍ରିକ୍ଟରେ ଅଧିକା ଯିବ, କିଛି ଡିଷ୍ଟ୍ରିକ୍ଟରେ କମ୍ ଯିବ। ଏବଂ ସେଟା ଡିପେଣ୍ଡ କରେ କାହା ଉପରେ, ନା ସେ ଡିଷ୍ଟ୍ରିକ୍ଟରେ କେତେ ପୋଜିସନ୍ ବା କେତେ ଫାଙ୍କା ରହିଛି, କେତେଟି ସିଟ୍ ରହିଛି, ଏବଂ ସେ ଡିଷ୍ଟ୍ରିକ୍ଟର କେତେ ପିଲା ପରୀକ୍ଷା ଦେଇଛନ୍ତି ଏବଂ ତାଙ୍କର ରେଜଲ୍ଟ କେମିତି ରହିଛି। କିଛି ଡିଷ୍ଟ୍ରିକ୍ଟ ଯେମିତିକି ବାଲେଶ୍ୱର ଭଳିଆ ଡିଷ୍ଟ୍ରିକ୍ଟ ଯଦି ମୁଁ କହିବି, ସେଠି ଫ୍ରେଣ୍ଡସ୍ ପିଲା ବହୁତ ଭଲ କରୁଛନ୍ତି, ପ୍ରାୟ ସମସ୍ତେ 145 ପ୍ଲସ୍ ରଖିଛନ୍ତି ପ୍ରାୟ ପିଲା। ତ ଫ୍ରେଣ୍ଡ ସେଟା କଥା ନୁହେଁ, ଆମର କଥା ହଉ ଦେଖନ୍ତୁ, ଯେଉଁ ଲେଖା ଦେଇଛି 94 ପୋଷ୍ଟ ଅଫ୍ ପିଓ ଫିଲ୍ଡ ଅଫ୍ OSSR ଏତିକି, ଏକର୍ଡିଂ ଟୁ ଓଡ଼ିଶା ସବ୍ ଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ହେଜ୍ ପବ୍ଲିଶ୍ ଦ ଆଡ଼ଭର୍ଟାଇଜମେଣ୍ଟ ଅଫ୍ ଦ କମ୍ପାନୀ ରିକ୍ୱିଜମେସନ୍ ଦ ପୋଷ୍ଟ ଅଫ୍ ପିଓ ଆଣ୍ଡ ଜୁନିୟର ଭାଇଡ୍ ଆଡ଼ଭର୍ଟାଇଜମେଣ୍ଟ ଏତିକି। ଦେଖନ୍ତୁ ଏଠି ଆପଣଙ୍କର କ'ଣ ଲେଖା ଯାଇଛି ନା, ଇନ୍ ଦ ସେଡ୍ ଆଡ଼ଭର୍ଟାଇଜମେଣ୍ଟ ଏଜ୍ ୱେଲ୍ ଦ ଏଡେଣ୍ଡମ୍ସ ଦ ଭେକେନ୍ସି ଅଫ୍ ଦ ପିଓ ଇନ୍ ଦ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ ମେନ୍ସନ୍ 94। ଆପଣଙ୍କର ପୂର୍ବରୁ କ'ଣ ଥିଲା ନା, ଏଟା ଆପଣଙ୍କର 94 ଥିଲା। ହ୍ୱାଇଲ୍ ଦ ରିକ୍ରୁଟମେଣ୍ଟ ପ୍ରୋସେସ୍ ଇଜ୍ ଗୋଇଂ ଅନ୍, ୟୁ ହାଭ୍ ସବମିଟେଡ୍ ଦ ପ୍ରପୋଜାଲ୍ ଦ ଫିଲିଂ ରିଭାଇଜ୍ ରିକ୍ୱିଜିସନ୍, ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ଆସିଛି, ଯେଉଁଟାକି ଆପଣଙ୍କର ପୋଷ୍ଟ ଅଫ୍ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବାଇ ଦ ରିଡ୍ୟୁସିଂ ଦ ନମ୍ବର ଫ୍ରମ୍ ପିଓ 94 ଟୁ 66 ବାଇ କିପିଂ 30%। ଦେଖନ୍ତୁ କ'ଣ ପାଇଁ ଏଇଟା ରିଭାଇଜ୍ ହେଲା, ପ୍ରଥମେ ଯଦି ଦେଖନ୍ତୁ ଆପଣମାନେ ଯଦି ଜାଣିଥିବେ, ପିଓରେ ପ୍ରଥମେ ଭଦ୍ରକ ଡିଷ୍ଟ୍ରିକ୍ଟ ପାଇଁ 94 ଥିଲା ପିଓ କଥା ମୁଁ କହୁଛି। କିନ୍ତୁ ଯେହେତୁ ଆପଣଙ୍କ ବର୍ତ୍ତମାନ ଦେଖନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସ୍ ୱାଜ୍ ଅନ୍ ଗୋଇଂ ଅନ୍, ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି ବର୍ତ୍ତମାନ, କି ପାଇଁ ନା ରେଜଲ୍ଟ ଆସିନି, ବର୍ତ୍ତମାନ ସମୟରେ ସେ କହୁଛନ୍ତି ଯେ ଆପଣଙ୍କର ଯେଉଁ ପିଓଟି ଭେକେନ୍ସି ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁ ପିଓ ଭେକେନ୍ସି ଥିଲା ତାହା ଆପଣଙ୍କର ପୂର୍ବରୁ 94 ଥିଲା, ବର୍ତ୍ତମାନ ସମୟରେ ତାହା ଆପଣଙ୍କର 66 ହେଇଯାଇଛି। ତା ମାନେ ଫ୍ରେଣ୍ଡସ୍ ପାଖାପାଖି 30 ପଦବୀ ଏଠି ଆପଣଙ୍କର କମିଯାଇଛି। ଏବଂ 30% ଆଫ୍ଟର କ'ଣ ପାଇଁ ନା, 30% ଯେଉଁ ରହିଛି, ଯେଉଁ 20-80 ପୋଷ୍ଟ, ସେଟା GRS ପାଇଁ ଆପଣଙ୍କର ରିଜର୍ଭ ହେଇଯାଉଛି।
ଜାଣିପାରିଲା ନାହିଁ। ପୂର୍ବରୁ 1940 ଥିଲା, 1994 ପରେ 1966 ହେଇଗଲା। ଏବଂ ଜିଆରଏସ୍, ଜିଆରଏସ୍ ମାନେ କ'ଣ ଆପଣଙ୍କ ମନେ ଡାଉଟ୍ ଥିବ ଯେ ସାର୍ ଜିଆରଏସ୍ ମାନେ କ'ଣ, ମାନେ କ'ଣ ନୂଆ ପୁଣି ଜିଆରଏସ୍ ଆସିବ ନା? ଫ୍ରେଣ୍ଡସ୍, ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ଆପଣଙ୍କର ଯେଉଁ ଜିଆରଏସ୍ ଭେକେନ୍ସି ଯେଉଁଟାକି ରହିଛି, ମାନେ ଜିଆରଏସ୍ଟା କିଛି ଜିଆରଏସ୍ ସେମାନେ ପିଓକୁ ହେଇଯିବେ, ଟ୍ରାନ୍ସଫର୍ ହେଇଯିବେ। ତା ମାନେ ଧରାଯାଉ ଆପଣଙ୍କର 100ଟି ଭେକେନ୍ସି, 100ରୁ 30ଟି ମାନେ 30ଟି ପଦବୀ ଆପଣଙ୍କର ଜିଆରଏସ୍ ମାନଙ୍କ ପାଇଁ, ଆଉ 70ଟି ପଦବୀ ଆପଣଙ୍କର ଅନ୍ୟମାନଙ୍କ ପାଇଁ। ଏଇ ଯେଉଁ 30ଟି ପଦବୀ ଜିଆରଏସ୍ ମାନେ, ଯେଉଁମାନେ ଜିଆରଏସ୍ କାମ କରୁଛନ୍ତି, ଗ୍ରାମ ରୋଜଗାର ସେବକ ଅଛନ୍ତି, ସେମାନେ ପଦୋନ୍ନତି ପାଇବେ ଏବଂ ସେମାନେ ପିଓ ହେଇଯିବେ। ଜାଣିପାରିଲେ, ଜିଆରଏସ୍ ମାନେ ପିଓ ହେଇଯିବେ। ଏବଂ ଆଉ ଯେଉଁ 70ଟି ତାହା ଆପଣଙ୍କର ଏକ୍ଜାମ୍ ଥ୍ରୋରେ ହେବ। ସେଥିପାଇଁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣଙ୍କର ଯେଉଁ ଭେକେନ୍ସି ରହିଛି 94 ରୁ 96, ଦେଖନ୍ତୁ 94 ରୁ 66 ହେଇଯାଇଛି, ଯେଉଁଟାକି 30% କମିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଚେକ୍ କରନ୍ତୁ, ଯେଉଁମାନେ ଭଦ୍ରକ ପିଲା ଅଛନ୍ତି ସେମାନେ ଚେକ୍ କରନ୍ତୁ ଯେ ଆପଣଙ୍କର ପିଓ ଯେଉଁଟା ରହିଥିଲା, ଏଇ ଯେଉଁ ଦେଖନ୍ତୁ, ମେ ବି ନୋଟିସ୍ଟି ପୁରୁଣା ହେଇପାରେ, ନୋଟିସ୍ଟି ନୂଆ ହେଇପାରେ। ତ ଫ୍ରେଣ୍ଡସ୍, ଆପଣମାନେ ଚେକ୍ କରନ୍ତୁ, ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ ବା ଅଫିସିଆଲ ନୋଟିସ୍କୁ ଯାଆନ୍ତୁ, ସେଠି ଆପଣମାନେ ଯାଇକି ପ୍ରଥମେ ଚେକ୍ କରିଦିଅନ୍ତୁ ଯେଉଁ ଆପଣଙ୍କର ନୋଟିସ୍ଟି ରହିଛି, ଆପଣ ପ୍ରଥମେ ନୋଟିସ୍ଟିକୁ ଚେକ୍ କରିଦିଅନ୍ତୁ ଯେ ପିଓରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱେଜ୍ 94 ଅଛି ନା 66 ଅଛି। ଯଦି 94 ଅଛି ତାହେଲେ ଫ୍ରେଣ୍ଡସ୍ ଆପଣ ସିଓର ହେଇଯିବେ ଯେ ସେଟା 94 ହେଇକି ନାହିଁ, ସେଟା 66 ହେଇଯାଇଛି। ଯଦି ସେଠି ଅଲରେଡ଼ି ଆପଣଙ୍କର 66 ରହୁଛି ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଭାବି ନିଅନ୍ତୁ ଯେ ଏଟା ଆପଣଙ୍କର ଚେଞ୍ଜ ହେଇଯାଇଛି। ତ ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ହିଁ ଆମେ ପୁରା କ୍ଲିୟର ହେଇଯିବା। ଆମର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି a2zgovernmentjobs.com, ମୁଁ ସିମ୍ପଲି ସେଠିକି ଯାଉଛି a2zgovernmentjobs.com, ବା କେବଳ a2zgovernmentjobs ଯାଉଛି ମୁଁ। ଆପଣମାନେ ୱେବସାଇଟ୍ ଆସନ୍ତୁ, ଆମ ୱେବସାଇଟ୍ ତ ପ୍ରଥମେ ଆସିଯିବ, ଏଟା ଆମର ଅଫିସିଆଲ ୱେବସାଇଟ୍ ଯେଉଁଟା ରହିଛି a2zgovernmentjobs.com। ଏଠୁ ଆପଣ ଆସିଲା ପରେ ମୁଁ ସିମ୍ପଲି ଫ୍ରେଣ୍ଡ ସେଠି କ'ଣ କରିଦେଉଛି, ପିଓ ଟାଇପ୍ କରିଦେଉଛି। କ'ଣ ଟାଇପ୍ କରୁଛି ମୁଁ, ପିଓ। ଏଠି ମୁଁ ପିଓ ଟାଇପ୍ କରିଦେଉଛି। ପିଓ ଟାଇପ୍ କଲେ ଏଠି ଆପଣଙ୍କର ପିଓରେ ବହୁତ ସାରା ଆସିଯିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ କଟଅଫ୍, କେତେ କ'ଣ ପୋଷ୍ଟ ଯାଇଥିଲା, ସବୁ ତ କିଛି ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ୍ କରିଥିଲି, କ'ଣ କ'ଣ ଯାଇଥିବ, ସିଲାବସ୍ କ'ଣ ଥିଲା, ସବୁ କିଛି। ତ ମୁଁ ଦେଖନ୍ତୁ ଯେକୌଣସି ଗୋଟେ ପୋଷ୍ଟ ଓପନ୍ କରିଦେଉଛି, ଏଠି ମୁଁ ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ ଯଦି କରିବି, ଆପଣମାନେ ଦେଖିପାରିବେ ଫ୍ରେଣ୍ଡ ସେଠି ଦେଖନ୍ତୁ, ଏଟା ତ ମୁଁ ଆପଣଙ୍କୁ ପିଓରେ କହିଥିଲି ଯେ କେତେ କ'ଣ ରହିଛି। ଏଠି ଆପଣଙ୍କର ଭଦ୍ରକ ଦେଖନ୍ତୁ 94, ଏଟା ଆପଣଙ୍କ 94, ତା ମାନେ ଫ୍ରେଣ୍ଡ ସେଟା ଆପଣଙ୍କ 94 ପୂର୍ବରୁ ଥିଲା 66 ହେଇଯାଇଛି। ଯେମିତି ମୁଁ କହିଲି ଦେଖନ୍ତୁ ଫ୍ରେଣ୍ଡ, ଭଦ୍ରକରେ ଆପଣଙ୍କର କେତେ ଥିଲା ନା 94 ଥିଲା ପୂର୍ବରୁ, ଏବଂ ତାହା ବର୍ତ୍ତମାନ 66, ତା ମାନେ ଫ୍ରେଣ୍ଡ ସେଟା ଆପଣଙ୍କର କମି ଯାଇଛି। ତ କେବଳ ଭଦ୍ରକ ନୁହେଁ ଫ୍ରେଣ୍ଡସ୍, ମୋ ପାଖକୁ ନୋଟିସ୍ଟି ଭଦ୍ରକରେ ଆସିଛି, ସବୁ ଡିଷ୍ଟ୍ରିକ୍ଟରେ କମିଛି। କେତେ କମିଛି ଫ୍ରେଣ୍ଡସ୍ ତାହା ଜଣା ନାହିଁ, ଆପଣ 30% ହିସାବ କରିଦିଅନ୍ତୁ, 30% ଆପଣଙ୍କର ଯେତେ ହେବ ସେତିକି ହିଁ କମିଛି ସବୁ ଡିଷ୍ଟ୍ରିକ୍ଟରେ, ମାନେ 30% ସେଟା ଆପଣଙ୍କର ରିଜର୍ଭ ହେଇଯାଇଛି ଜିଆରଏସ୍ ମାନଙ୍କ ପାଇଁ। ତେଣୁ ଯେଉଁମାନେ ଖୁସି ହେଉଛନ୍ତି, ଯେମିତି ଦେଖନ୍ତୁ ବାଲେଶ୍ୱର ପିଲା ଖୁସି ହେଉଛନ୍ତି ଯେ ସାର୍ 150 ପୋଷ୍ଟ ଆମର ବାହାରିଛି, ଫ୍ରେଣ୍ଡ ଦେଖନ୍ତୁ 150ଟା ନୁହେଁ, ଏଟା ଆପଣଙ୍କର କମିଯିବ, ମାନେ ଆପଣଙ୍କର ଯେତେବେଳେ ଆପଣଙ୍କର ଆସିବ ସେତେବେଳେ ଏହା ଆପଣଙ୍କର କମିଯିବ, 30% ଜିଆରଏସ୍ ମାନେ ନେଇଯିବେ। ତାପରେ ଦେଖନ୍ତୁ, ଇନ୍ ଦ କନେକ୍ସନ୍ ଇନ୍ ଦିସ୍ ଇଣ୍ଟିମେଟ୍ ଡେଟ୍, ହ୍ୱେନ୍ ଦ ପ୍ରପୋଜାଲ ଇଜ୍ ଫିଲିଂ ଅଫ୍ ଦ ରିଭାଇଜ୍ ରିକ୍ୱିଜିସନ୍ ୱାଜ୍ ରିସିଭ୍ଡ ଫ୍ରମ୍ ୟୋର୍ ଅଫିସ୍ ଭାଇଡ୍ ଲେଟର, ଏତିକି। ତାପରେ ଆପଣଙ୍କର ଏଟା ଲେଟର୍ ନମ୍ବର ରହିଛି, ସବୁ କିଛି ରହିଛି, ଆପଣମାନେ ଏହାକୁ ଆସିକି ଦେଖିପାରିବେ, ପୁରା କମ୍ପ୍ଲିଟ୍ ଡିଟେଲ୍ସ ଫ୍ରେଣ୍ଡ ସେଠି ଆପଣଙ୍କର ରହିଛି। ନହେଲେ ଏଠୁ ବି ମଧ୍ୟ ଆପଣ ଆସିକି ଚେକ୍ କରିପାରିବେ, ମୁଁ ଯାହା ବି ଆପଣଙ୍କୁ କହିଛି ଏଠୁ ମଧ୍ୟ ଆପଣ ଆସିକି ଚେକ୍ କରିପାରିବେ ଯେ ଆପଣଙ୍କର କ'ଣ କ'ଣ ରହିଛି, ସବୁ କିଛି ଅପଡେଟ୍ ମୁଁ ଆପଣଙ୍କୁ ଏଠି ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସିମ୍ପଲି ଫ୍ରେଣ୍ଡସ୍ ଏଠୁ ଆସିକି ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ତେତିକି ଥିଲା, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିସ୍ଟି ଆପଣମାନେ ଭିଡ଼ିଓ ଡେସ୍କ୍ରିପ୍ସନ୍ରୁ, ନହେଲେ ଆମର ଅଫିସିଆଲ ୱେବସାଇଟ୍ ଯେଉଁଠି ରହିଛି ଆପଣମାନେ ଆମର, ମୁଁ ଯେମିତି ଆପଣଙ୍କୁ ସର୍ଚ୍ଚ କରି କହିଲେ ଆପଣ ସେମିତି ସର୍ଚ୍ଚ କରିକି ପାଇପାରିବେ, ଆମର ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ। ତା ଛଡ଼ା ଯେମିତି ମୁଁ କହିଲି, ଏଟା ଆପଣଙ୍କର ତ ସେମିତି ହେଇକି ରହିଛି, ଏଠି ତ କିଛି କାମ ମାନେ ଆପଣଙ୍କର କିଛି ନୂଆ ଅପଡେଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯଦି କିଛି ନୂଆ ଅପଡେଟ୍ ଆସିଲା ଆପଣ ଟଚ୍ରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ୟୁଟ୍ୟୁବରେ ଆପଣଙ୍କର ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଯଦି ବି କିଛି ନୂଆ ଆସିଲା ତାହେଲେ ମୁଁ ଆପଣଙ୍କୁ ଆମର ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଜଣାଇଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି, ରହିଲି, ନମସ୍କାର, ଜୟ ଜଗନ୍ନାଥ।